Hello everyone, welcome back to the my YouTube channel Jeet motivation କୁ। ଆଜି ଗୋଟେ ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି, ଯେଉଁଥିରେ କି ଗୋଟିଏ ଗୋଟିଏ ପୁଅ ଆଉ ଗୋଟିଏ ସାବତ ମାକୁ ନେଇ ଆଧାରିତ। ଦୟାକରି ଆପଣ ଏଇ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳିପାରିବ। 8 ବର୍ଷର ପୁଅ, ତାର ମା ମରି ଯାଇଛନ୍ତି ଆଉ ତାଙ୍କର ବାପା ଦ୍ୱିତୀୟ ବିବାହ କରିଛନ୍ତି। ତ କିଛି ଦିନ ପରେ ତାର ବାପା ତାକୁ ପାଖକୁ ଡାକି ଆଣି ପଚାରିଛନ୍ତି ଯେ, ପୁଅ, ତୋର ପୁରୁଣା ମା ଆଉ ନୂଆ ମା ଭିତରେ ତୁ କଣ ଫରକ ଦେଖିବାକୁ ପାଉଛୁ? ପୁଅ ତାର କହିଛି ଯେ, ମୋର ପୁରୁଣା ମା ଯିଏ ଥିଲେ, ମୋତେ ବହୁତ ମିଛ କଥା କହୁଥିଲେ ଆଉ ଏବେ ଯୋଉ ମୋର ନୂଆ ମା ଆସିଛନ୍ତି, ସେ ସତ କଥା କହୁଛନ୍ତି। ଏକଥା ଶୁଣି ତାଙ୍କର ବାପା ବହୁତ ଆଶ୍ଚମ୍ବିତ ହେଇଯାଇଛନ୍ତି ଆଉ କହିଛନ୍ତି ଯେ, ତ ଯୋଉ ମା ତତେ ଜନ୍ମ ଦେଇଛନ୍ତି ଆଉ ତତେ ଛୋଟରୁ ବଡ କରିଛନ୍ତି, ସେ ମା ତତେ କେମିତି ମିଛ କହୁଥିଲେ ଆଉ କାଲି ଯୋଉ ମା ଆସିଛନ୍ତି, ତତେ କେମିତି ସତ କଥା କହୁଛନ୍ତି? ଏକଥା ଶୁଣି ପୁଅ ତାର କହିଛି ଯେ, ଯୋଉ ମୋ ପୁରୁଣା ମା ଥିଲେ, ସେ ମତେ କହୁଥିଲେ ଯେ ତୁ ଦୁଷ୍ଟ ହେଲେ ତତେ ଖାଇବାକୁ ଦେବିନି। କିନ୍ତୁ ମୁଁ ତାଙ୍କ କଥା ନ ମାନି ବହୁତ ଦୁଷ୍ଟ ହଉଥିଲି ଆଉ ତାଙ୍କ କଥା ଜମାରୁ ବି ଶୁଣୁନଥିଲି। ସେ ମତେ ଗାଁ ଗାଁ ଖୋଜିକି ବୁଲିକି ମତେ ଆଣି ନିଜ ପାଖରେ ବସେଇ ନିଜ ହାତରେ ଖୁଆଇ ଦଉଥିଲେ। ବାସ୍ ସେତିକି ଯେ ମୋ ନୂଆ ମା ମତେ ସେଇଆ କୁହନ୍ତି, ତୁ ଦୁଷ୍ଟ ହେଲେ ତତେ ମୁଁ ଖାଇବାକୁ ଦେବିନି ବୋଲି। ବାସ୍, ମୁଁ ଆଜି ଏବେ ବହୁତ ପୁରା ଦିନ ଭୋକରେ ଅଛି। ଏକଥା ଶୁଣି ତାଙ୍କର ବାପା ଆଖିରୁ ଲୁହ ଝରି ଆସିଲା। ସେ ସେହିଦିନ ଠାରୁ ତାଙ୍କ ନିଜ ପୁଅର ବହୁତ ଭଲ ଭାବରେ ଦାୟିତ୍ୱ ନେଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ